ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନ୍କୁ ବହୁତ ବହୁତ ସ୍ୱାଗତ। ତ ଦଶହରା ପାଖେଇ ଆସିଲାଣି ଫ୍ରେଣ୍ଡସ୍, ନବରାତ୍ରିର ଟାଇମ୍। ତ ମୁଁ ଏଇଠି ଗୋଟେ ମୁଦୁକ ଖଜା, ଦଶହରା ଖଜା ବନେଇଥିଲି, ସେଇଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିଲା। ତ ନବରାତ୍ରି ପାଇଁ ବିନା ପିଆଜ ରସୁଣର ସମସ୍ତେ ବହୁତ ପସନ୍ଦ କରନ୍ତି, ତ ସେଇଥିପାଇଁ ମୁଁ ଏଇଠି ଛେନା କଦଳୀ ବରା ବନେଇଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ହେବ। ତ ଏଇଥିପାଇଁ ଦେଖନ୍ତୁ, ମୁଁ 200 ଗ୍ରାମ ଛେନା ନେଇଯାଇଛି, ଏଇଟା ମୋ ଘର ତିଆରି ଛେନା। ତା ସହିତ ଗୋଟେ କଦଳୀ ନେଇଛି, କଞ୍ଚା କଦଳୀ, ସେଇଟାକୁ ମୁଁ ଲୁଣ ପାଣିରେ ସିଝେଇ ଦେଇଥିଲି। ଏଇଟାକୁ ମୁଁ ଏମିତି ଗ୍ରେଟ୍ କରିଦେଲି, ପୁରା କୋରିଦେବେ ଭଲସେ, ନହେଲେ ଚକୁଡ଼ି ଦେବେ। ୟା ସହିତ କଳା ଲୁଣ ସ୍ୱାଦ ଅନୁସାରେ ପକେଇଲି, ପ୍ରାୟ 1 ଟି ସ୍ପୁନ୍। ବର୍ତ୍ତମାନ 2ଟାରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି ଫ୍ରେଣ୍ଡସ୍, ଯେହେତୁ ନବରାତ୍ରି ଚାଲିଛି। ୟା ପରେ ହାଫ୍ କପ୍ ମୁଁ ଏଇଠି ଚଣାକୁ ରୋଷ୍ଟ କରିଦେଇଛି, ସେଇଟାକୁ ମୁଁ ପକାଇ ଦେଇଛି। ଆଉ ଟିକେ ବାଇଣ୍ଡିଂ ପାଇଁ 1/4 କପ୍ ମୁଁ ଏଇଠି ସାବୁଦାନା ପାଉଡ଼ର ନେଇଛି, ଆଉ ଖୁବ୍ ସାରା ଧନିଆ ପତ୍ର, ଲେମ୍ବୁ ରସ, ଟିକେ ଚଟପଟା ଫ୍ଲେଭର ଆସିବ। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା, ଆଉ ଯଦି ଆପଣ ଏମିତି ଅନ୍ୟ ଟାଇମ୍ରେ କରୁଛନ୍ତି, ଟିକେ ପିଆଜ ବି ମିଶାଇ ପାରିବେ, ଗରମ ମସଲା ବି ମିଶାଇ ପାରିବେ। ଏସବୁକୁ ଭଲସେ ମିଶାଇ ଦିଅନ୍ତୁ। ବାଇଣ୍ଡିଂ ପାଇଁ ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ, ଆଳୁକୁ ସିଝେଇକି ବି ମିଶାଇ ପାରିବେ। ଏଇଟା ଆପଣ ଛେନା କଦଳୀ ବରା ବି କହିପାରିବେ କିମ୍ବା ଛେନା କଦଳୀ ଟିକି ବି କହିପାରିବେ। ମୁଁ ଏମିତି ଦେଖନ୍ତୁ ଅଳ୍ପ ପୋର୍ସନରେ ନେଇକରି ଏମିତି ବରା ଭଳି ବନେଇ ଦେଉଛି। ଆଉ ଏଇଟାକୁ ଆମେ ହେଲ୍ଦି ୱେରେ ବନେଇବା, ତ ଆମେ ତାୱାରେ ସାଲୋ ଫ୍ରାଏ କରିକି କରିବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ନବରାତ୍ରି ପାଇଁ, ଦଶହରା ପାଇଁ ବହୁତ ବଢ଼ିଆ ଗୋଟେ ରେସିପି। ମୁଁ ଆଉ ଗୋଟେ ବି ବନେଇକି ଆପଣଙ୍କୁ ଦେଖାଉଛି। ଆପଣ ଯଦି ମୋର ଭିଡ଼ିଓଟା କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଆପଣଙ୍କୁ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ବି, କୌଣସି ରେସିପି, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ତ ଏମିତି କରିକି ମୁଁ ସବୁ ବରା ଏଇଠି ବନେଇଦେଲି। ୟା ଭିତରେ ମୁଁ ତାୱାଟା ବି ଗରମ କରିବା ପାଇଁ ରଖିଦେଇଛି। ଆଉ ଯେହେତୁ ଆମେ ଏଇଟା ନବରାତ୍ରି ପାଇଁ ବନଉଛେ, ତ ଏଇଠି ମୁଁ ଦେଖନ୍ତୁ ଘିଅରେ ଏଇଟା ବନଉଛି, ବଢ଼ିଆ ବାସ୍ନା ଆସିବ, ବହୁତ ଫ୍ଲେଭରଫୁଲ୍ ଲାଗିବ ଯେକୌଣସି ଫଙ୍କସନ୍ରେ ଆପଣ ଘିଅରେ ବନେଇଲେ। ଆଉ ପୁରା ଲୋ ଜାଳରେ ଆମେ ଗୋଟେ ଗୋଟେ ବରା ଏଇଠି ରଖିଦେବା। ଟିକେ ମିଡ଼ିୟମ୍ କରିକି ଆମେ ଏଇଟାକୁ ଦିଆଡ଼ୁ ଟିକେ କ୍ରିସ୍ପି ହେଲା ଯାଏଁ ଭାଜିବା। ଏମିତି କରିକି ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଟିକେ ଏଇଟା କ୍ରିସ୍ପି ହେଲା ପରେ ଆମେ ଏଇଟାକୁ ପଲଟେଇ ଦେବା, ଆଉ ଥରେ ଟିକେ ଏଇଟା ଘିଅରେ ଏମିତି ଭାଜିଦେବା। ଏଇଟା ଆପଣ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଛେନା କଦଳୀ ବରା କେମିତି ହେଲା। ଏମିତିଆ କେତେ ପ୍ରକାର ଟିକି ବରା ମୁଁ ବନେଇଛି ଫ୍ରେଣ୍ଡ, ତାର ଲିଙ୍କ ସବୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ସେଇଟା ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା, ଟିକେ କ୍ରିସ୍ପି ହେଇଗଲା। ଗରମା ଗରମ ଆପଣ ଏଇଟା ଦହି ଚଟଣି ସହିତ ଖାଆନ୍ତୁ କିମ୍ବା ଧନିଆ ଚଟଣି ସହିତ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ ଜଣାନ୍ତୁ ଆପଣଙ୍କ ଏଇ ଛେନା କଦଳୀ ବରା କେମିତି ହେଲା। ରହିଲି, ନମସ୍କାର।